ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଆଉ ଏକ ନୂଆ ତଥ୍ୟ। କରୋନା ଭାଇରସ ଉପରେ ଏହି ଔଷଧ 10 ଗୁଣା ଅଧିକ ପ୍ରଭାବଶାଳୀ। ତେବେ କ'ଣ ଏହି ଔଷଧ ଆଜି ମୁଁ ଆପଣମାନଙ୍କୁ ଏହି ଭିଡିଓରେ ଡିଟେଲ୍ସରେ କହିବି। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମହାମାରୀ କରୋନା ଭାଇରସ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ଦିଲ୍ଲୀ IIT ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଟିକା ଅପେକ୍ଷା କରୋନାକୁ 10 ଗୁଣା ଅଧିକ ମାତ ଦେଇପାରୁଥିବା ଔଷଧ ସମ୍ପର୍କରେ ଗବେଷକମାନେ ତଥ୍ୟ ହାସଲ କରିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କରୋନା ଭାଇରସ ବିରୁଦ୍ଧରେ କ୍ଲିନିକାଲ ଅନୁମୋଦିତ ପ୍ରାପ୍ତ ଟିକୋପ୍ଲାନିନ ନାମକ ଔଷଧ ଅଧିକ ପ୍ରଭାବଶାଳୀ। ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଔଷଧ କରୋନା ଚିକିତ୍ସା ପାଇଁ ବ୍ୟବହାର ହେଉଛି ତା ମଧ୍ୟରୁ ଟିକୋପ୍ଲାନିନ 10 ଗୁଣ ଅଧିକ ପ୍ରଭାବଶାଳୀ। IIT କୁସୁମା ସ୍କୁଲ ଅଫ୍ ବାୟୋଲୋଜିକାଲ ସାଇନ୍ସର ଗବେଷଣାରେ 23 ଅନୁମୋଦନ ପ୍ରାପ୍ତ ଔଷଧ ଉପରେ ପରୀକ୍ଷା କରାଯାଇଥିଲା। PTI ରିପୋର୍ଟ ଅନୁସାରେ IIT ଦିଲ୍ଲୀର ପ୍ରଫେସର ଅଶୋକ ପଟେଲ କହିଛନ୍ତି ଟିକୋପ୍ଲାନିନକୁ କରୋନା ଚିକିତ୍ସାରେ ବ୍ୟବହୃତ ହେଉଥିବା ଅନ୍ୟ ଔଷଧଗୁଡ଼ିକ ସହ ତୁଳନା କରାଯାଇଥିଲା। ବିଶେଷ କରି ଆମେ ଲ୍ୟାବ୍ରେ ଲିପୋନାଭିର ଓ ହାଇଡ୍ରୋକ୍ସିକ୍ଲୋରାକ୍ୱିନ୍ର ପରୀକ୍ଷା କରିଥିଲେ। ତେବେ କରୋନା ବିରୁଦ୍ଧରେ ଟିକୋପ୍ଲାନିନ ଉପରୋକ୍ତ 2 ଔଷଧ ତୁଳନାରେ 10-20 ଗୁଣ ଅଧିକ ପ୍ରଭାବଶାଳୀ ଥିବା ଜଣାପଡ଼ିଛି। ତେବେ ଏମ୍ସର ଡାକ୍ତର ପ୍ରଦୀପ ଶର୍ମା ମଧ୍ୟ ଏହି ଗବେଷଣାରେ ସାମିଲ ହୋଇଥିଲେ। ତେବେ ଟିକୋପ୍ଲାନିନ ଏକ ଗ୍ଲାଇକୋପେପ୍ଟାଇଡ୍ ଆଣ୍ଟିବାୟୋଟିକ୍, ଏହାକୁ ଆମେରିକାର ଖାଦ୍ୟ ଓ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ମଧ୍ୟ ଅନୁମୋଦନ ଦେଇଛି। ତେବେ ଏହା ବର୍ତ୍ତମାନ ସମୟରେ ଏକ ଆଶ୍ଚର୍ଯ୍ୟଜନକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କରୋନା ଭାଇରସ ଉପରେ ସବୁ ମେଡିସିନ ଠାରୁ ଅଧିକ ପ୍ରଭାବକାରୀ ମେଡିସିନ ହେଉଛି ଟିକୋପ୍ଲାନିନ, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏହା ଉପରେ ବର୍ତ୍ତମାନ ରିସର୍ଚ୍ଚ ଆରମ୍ଭ ହୋଇସାରିଛି ଆଉ ନିଶ୍ଚିନ୍ତ ଭାବେ ଏହାର ମଧ୍ୟ ରେଜଲ୍ଟ ଆସିବ। ଏହି ମେଡିସିନ ବା ଏହି ଔଷଧ କେତେ ମାତ୍ରାରେ କରୋନାକୁ ମାତ ଦେଇପାରୁଛି ନିହାତି ଏହାର ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସହ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।